ପ୍ରଥମେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଧନ୍ୟବାଦ ଦେବି। ଆଉ ଇମାନୁଏଲ ଚିଲେନ ହୋମ୍ ଠାରେ ଆମର ଗୋଟେ ଖ୍ରୀଷ୍ଟୀୟ ବାର୍ଷିକ ଉତ୍ସବ ନିମନ୍ତେ ଆମମାନଙ୍କର ରାଜନେତା, ଆମମାନଙ୍କର କଂଗ୍ରେସର ସଭାପତି, ଅଗ୍ନିପୁରର ସରପଞ୍ଚ ଆଜ୍ଞାମାନେ ଆସିକିନା ଆମର ପାଳକ ଭାଇମାନଙ୍କୁ ସେମାନେ କିଛି ଗୋଟେ ଗିଫ୍ଟ ଦାନ କରିଥିବାରୁ ଆମର ଇମାନୁଏଲ ହଷ୍ଟେଲ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଶୁଭେଚ୍ଛା ଜଣାଉଛି। ଆଉ ଏଇ ପ୍ରକାର ସବୁବେଳେ ଗୋଟେ ତାଙ୍କର ଆଶୀର୍ବାଦଟା ଆମମାନଙ୍କର ହଷ୍ଟେଲ ପାଇଁ ଥାଉ। ଆଉ ସେମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ଆଉ ଆମମାନଙ୍କର ମଧ୍ୟ ଯେଉଁ ଚିନ୍ତାଧାରା ରହିଛି, ଯେ ପ୍ରକାର କି ଜିଲ୍ଲା ମଧ୍ୟରେ ପ୍ରତ୍ୟେକ ଜାଗାରେ ଆମେମାନେ କରିପାରିବୁ, ଜନସାଧାରଣ ଲୋକମାନଙ୍କର ସେବା କରିବା, ଶିକ୍ଷା ଦେବା, ଏହା ହେଉଛି ଆମମାନଙ୍କର ଲକ୍ଷ୍ୟସ୍ଥଳ। ଆଉ ଏଥିପାଇଁ ଯେତେ ଲୋକ ଆଜି ଆସିଥିଲେ ଭାଇମାନେ, ପାଷ୍ଟର ପାଳକ ପ୍ରଚାରକ ଭାଇମାନେ ଆସିଥିଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଗୋଟେ ବହୁତ ଗୋଟେ ସଭା ମଧ୍ୟରେ ସେମାନେ ଆସି ଯୋଗ ଦେଇଥିଲେ। ଆଉ ଆମର ଜାତୀୟ କଂଗ୍ରେସ ତରଫରୁ ମଧ୍ୟ ଯାହା ଗିଫ୍ଟ କରିଛନ୍ତି, ଏଥିପାଇଁ ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ବହୁତ ଖୁସି ଯେହେତୁ ବାଦୀଗୁଡ଼ା ଗ୍ରାମର ଇମାନୁଏଲ ଚିଲଡ୍ରେନ ହୋମ୍ରେ ଆମେ ଆସି ପହଞ୍ଚିଛୁ। ଏଠାରେ ପ୍ରତିବର୍ଷ ଯେମିତି ପ୍ରଭୁ ଯୀଶୁଙ୍କର ବଡ଼ଦିନ ପର୍ବ ପାଳନ କରାଯାଇଥାଏ, ସେହି ପରିପ୍ରେକ୍ଷୀରେ ଏଠାରେ ପ୍ରାୟ 50ଟା ଏ ଅଞ୍ଚଳର ଫାଦର୍ସ, ପାଳକ ଏବଂ ପାଷ୍ଟର ବନ୍ଧୁମାନେ ଆସିକି ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କର ସାଙ୍ଗସାଥି ମେଳରେ ସମସ୍ତେ ଭଗବାନଙ୍କର ପର୍ବ ପାଳନ ନିମନ୍ତେ ଏଠାରେ ଗୋଟେ ବଡ଼ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଠାରେ ଆମ ନବରଙ୍ଗପୁର ଜିଲ୍ଲାରୁ ଭାରତୀୟ ଜାତୀୟ କଂଗ୍ରେସ ଦଳର ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀ ମହୋଦୟ ଆସିଥିଲେ। ତତ୍ସଙ୍ଗେ ଆମର ନବରଙ୍ଗପୁର ଚର୍ଚ୍ଚ ଆମର ନବମନ୍ଦାର ସାର୍, କଂଗ୍ରେସର ବରିଷ୍ଠ ନେତା, ସେ ବି ଆସିଥିଲେ। ତାପରେ ନବରଙ୍ଗପୁର ଟାଉନର ପ୍ରଦୀପ ସାହୁ ମହୋଦୟ, ଟାଉନ ପ୍ରେସିଡେଣ୍ଟ, ସେ ବି ଆସିଥିଲେ। ତାପରେ ଆମର ମହାକୁଡ଼ ବାବୁ ଜାନେମାନେ, ସେ ଜଣେ ବରିଷ୍ଠ ସଂଗଠକ, ସେ ମଧ୍ୟ ଆସିଥିଲେ। ତତ୍ସଙ୍ଗେ ମୋ ସହିତ ଅନେକ ବନ୍ଧୁ ଆସିଛନ୍ତି। ମୁଁ ବହୁତ ଖୁସି, ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳିଆ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ସେମିତି ମୁଁ ନିଜେ ଫିଲ୍ କରୁଛି। ଆମ ନବରଙ୍ଗପୁର ଜିଲ୍ଲା ମଧ୍ୟ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରୀୟ ଜିଲ୍ଲା, କାହିଁକିନା ଏ ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ନେଇକି ଏକଜୁଟ୍ ହେଇଛୁ ଏବଂ ପ୍ରଭୁଙ୍କର ଚରଣରେ ସମସ୍ତେ ଆମେ ଆଜି ତାଙ୍କର ପୀଠସ୍ଥଳରେ ଥାଇକିରି ପ୍ରଭୁଙ୍କୁ ପ୍ରେରଣା କରୁଛୁ ଏବଂ ପ୍ରେୟର କରୁଛୁ ଆଗାମୀ ଦିନମାନଙ୍କରେ ଆମର ସମାଜର ମଙ୍ଗଳ ହେଉ ଏବଂ ସମସ୍ତ ସମାଜ ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତେ ସମାଜର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ସେମାନଙ୍କର ଗତିବିଧି ଲକ୍ଷ୍ୟସ୍ଥଳକୁ ପହଞ୍ଚୁ ଏବଂ ଯିଏ ଗରିବ ଦୁଃଖୀ ଯେଉଁମାନେ ବି ମଧ୍ୟ ଅଛନ୍ତି ଏ ଅଞ୍ଚଳରେ, ସମସ୍ତଙ୍କର ଖାଇବା ପିଇବାଠୁ ଆରମ୍ଭ କରି ଦୁଃଖ ସୁଖରେ ପ୍ରଭୁ ସଦାବେଳେ ସହାୟତା ଆଣନ୍ତୁ ବୋଲି ସମସ୍ତଙ୍କର ପାଇଁ ପାଳକ ପିତା ଫାଦର ଫାଷ୍ଟମାନେ ପ୍ରାର୍ଥନା କରିଥିଲେ ଏବଂ ଆମମାନଙ୍କୁ ବହୁତ ସହ ସମ୍ମାନ ସହିତ ଏଠାରେ ଆମକୁ ଡାକି ଗୋଟେ ଭାଇଚାରାର ଆଦର୍ଶକୁ ଉତ୍ପନ୍ନ କରିଥିଲେ ଏବଂ ଯେମିତିକି ଚିରଦିନ ପାଇଁ ଏଇ ଭାଇଚାରା ସବୁବେଳେ ରହିବ ପ୍ରଭୁଙ୍କର ପାଖରେ, ଏଇଟା ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆଜି ବାଦୀଗୁଡ଼ା ଇମାନୁଏଲ ଚିଲଡ୍ରେନ୍ସ ହୋମ୍ ଠାରେ ନବବର୍ଷର ଶୁଭେଚ୍ଛା ଓ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ବହୁତ ପାଷ୍ଟର ଓ ପାଳକମାନଙ୍କର ସମାବେଶ ହୋଇଥିଲା। ଏଥିରେ ସମସ୍ତେ ପ୍ରଭୁଙ୍କୁ ଏ ଦେଶ ଜାତି ବିଷୟରେ ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ ମାଗିଥିଲେ ଏବଂ ମୁଁ ବହୁତ ନିଜ ଗର୍ବ ମନେ କରେ ଆଜି ଅତିଥି ଭାବେ ଏ ଗୃହରେ ଯୋଗ ଦେଇଥିଲି ଏବଂ ଅତି ଉତ୍ସାହର ସହିତ, ଅତି ଉଦ୍ଦୀପନାର ସହିତ ସେମାନଙ୍କର ଯେଉଁ ଆଶୀର୍ବାଦ ମହୋତ୍ସବ ହୋଇଥିଲା ସେଥିରେ ମୁଁ ବହୁତ ଖୁସି ଏବଂ ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଭାରତବର୍ଷରେ ଯେଉଁ ସମାନତା ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି, ତାଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଇଛି। ମୁଁ ପରିଚୟ ମୋର ରେଭରେଣ୍ଡ ସାଲିମ ରାଜ ଖୁରା। ଗ୍ରେଟିଂସ ୟୁ ଅଲ୍ ଇନ୍ ଦ ନେମ୍ ଅଫ୍ ଆୱାର ଲର୍ଡ ଆଣ୍ଡ ଜିଜସ୍ ସେଭିୟର ଜିଜସ୍ କ୍ରାଇଷ୍ଟ। ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଆମମାନଙ୍କର ପାଳକ ଭାଇମାନେ ପ୍ରାୟ 50 ଜଣ ଏକତ୍ର ହୋଇ ଆମେ ପ୍ରି ଖ୍ରୀଷ୍ଟମାସ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ। ଆଉ ସେଥିମଧ୍ୟରେ ଆମମାନଙ୍କର ନବରଙ୍ଗପୁର କଂଗ୍ରେସ ସଭାପତି ଆଉ ମୁନା ତ୍ରିପାଠୀ ଆଜ୍ଞା ଆମର ସହିତ ଥିଲେ, ପୁଣି ଅଗ୍ନିପୁର ସରପଞ୍ଚ ଆଜ୍ଞା ମଧ୍ୟ ଆମର ସହିତ ରହିଥିଲେ, ପୁଣି ଦିବାକର ପୂଜାରୀ, ପୁଣି ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ପୁଣି ସାମ୍ବାଦିକ, ପୁଣି ଆମର ସିନିୟର ପାଳକମାନେ, ଗୁରୁମାନେ ରହିଥିଲେ। ଆଉ ଆମେ ବିଶେଷ ଖୁସି ଯେ ଆଜି ଯୀଶୁଙ୍କର ବାର୍ତ୍ତା ସେମାନଙ୍କୁ ଆମେ ଶୁଣାଇବା ପାଇଁ ଆମେ ସୁଯୋଗ ପାଇଅଛୁ।
আউ এই সময় আমার অল্পলোক একত্র হয়েছিল, কিন্তু আগামী দিন মানকরে এক গোটে বহুত বিরাট আলক সমাবেশ করা চাহুছু আমি। আমি সমস্ত পাড়ক মানে আমার সভাপতি কংগ্রেস সভাপতি এবং সরপঞ্চ আমি সমস্ত হস্ত উঠাই তা আশীর্বাদ করেছিল। আজ আমি আশা করুছু আগামী জীবনরে আমার প্রভু যীশু খ্রিস্ট তাঙ্কর জীবনরে বিরাট পরিবর্তন আনিবে।